ମୋ ବାପ ଘର ଦେଇଥିଲେ ଯୌତୁକ ପାଇଁ, ସେଇଥିରୁ ଟିକିଲି ବାଛିଟେ ଦେଇଥିଲେ ଆଉ ସେଇଥିରୁ ଚାଲିଛି ଆଉ। ଛେଳି ଓ ଗାଈଙ୍କ ପାଇଁ ଜୟନ୍ତୀ ହୋଇଛନ୍ତି ସ୍ୱାବଲମ୍ବୀ। କାହା ଉପରେ ନିର୍ଭର ନ ହୋଇ ଅଧାଡ଼ି ଛେଳିରୁ ଲକ୍ଷାଧିକ ଟଙ୍କା ରୋଜଗାର କରି ନିଜର ଗୁଜରାଣ ମେଣ୍ଟାଇ ଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିବଣିଆ ଗ୍ରାମର ଜୟନ୍ତୀ ବେହେରା ବୟସର ଅପରାହ୍ନରେ ବି ଛେଳି ଓ ଗାଈ ଚାଷ କରି ଆସୁଛନ୍ତି। ଗ୍ରାମର ଗୋଟିଏ ଛେଳି ଅଧାଡ଼ି ଆଣି ସହେରେ ପହଞ୍ଚାଇ ପାରିଥିଲେ, କିନ୍ତୁ ଭଲ ଗୁହାଳ ଘରଟିଏ ନଥିବାରୁ ଅଧିକାଂଶ ଛେଳି ବିକ୍ରି କରିଥିବା ସହ ଏବେ ବି ତମ୍ବୁ ତଳେ 40 ଛେଳି ଓ 10 ଗାଈ ରଖିଛନ୍ତି। ଛେଳି ଗାଈ 30 ବର୍ଷ ହେଲା, ଗୁହାଳ ନାହିଁ, ଭଙ୍ଗା ଗୁହାଳ ଆଉ ଦେଉନାହାନ୍ତି, ଘର ନେଖି ନେଇଯାଉଛନ୍ତି, ବର୍ଷକୁ ବର୍ଷ କେହି ଦେଉନାହାନ୍ତି, ଆଉ ଏଇ ଜରି ପାଲ ଟାଙ୍ଗିକି ରଖିଛୁ ଆଉ କ'ଣ କରିବୁ। ଗାଈ ଏଇଖିନି 5 ଅଛନ୍ତି ଆଉ ଛେଳି ଅଛନ୍ତି 40, ଯାହା ହଉ ସେଇରେ ଆମେ ଦୁଃଖ ସୁଖେ ଚଳେଇଛି ଆଉ କ'ଣ କରିବି। ଆଉ ଘାସ କୁଟା ଆଉ କାଟି କୁଟିକି ଆଣିକି ଦେଉଛି ଆଉ କି କରିବି, ଅଧାଡ଼ି ଆଣିକି ରଖିଥିଲି। ମୋ ବାପ ଘର ଦେଇଥିଲେ ଯୌତୁକ ପାଇଁ, ସେଇଥିରୁ ଟିକିଲି ବାଛିଟେ ଦେଇଥିଲେ ଆଉ ସେଇଥିରୁ ଚାଲିଛି ଆଉ। ଆଚ୍ଛା, କାହିଁକି ଆପଣ ଗାଈ ଚାଷ କଲେ ଆଉ ଛେଳି ଚାଷ? ଦୁଃଖ ଦୁଃଖ ନାଗି କରତେ ପଡ଼ିଲା, ଆଉ କ'ଣ କରିବି। ଏ ଦୁଃଖ ପଡ଼ିନେ ତ ସବୁ ସେଇଆ କରତେ ପଡ଼ିବ ନା, ଆଉ କ'ଣ କରିବି। ଏଥିରେ ପରିବାର ଚଳେ, ଆଉ କ'ଣ କରିବି। ଆଉ ଛୁଆ ଟିକେ ଟିକେ ଆଉ ନ କନେ ଦୁଃଖ, ଆଉ କ'ଣ କରିବି। ଛୋଟିଆ ଛୋଟିଆ ଛୁଆ ଆଉ କ'ଣ କରିବି, ସେଇଥିରୁ ଯାହା ପେଟ ପାଳି ପୋଷିକି ଆଉ ଛୁଆ ପାଠ ପଢା ପଢ଼ିଲେ ଆଉ କ'ଣ କରିବି। 30 ବର୍ଷ ଧରି ଛେଳି ଓ ଗାଈ ଚାଷ କରୁଥିବା ଜୟନ୍ତୀ କ୍ଷୀର ଓ ଛେଳି ବିକ୍ରି କରି ଭଲ 2 ପଇସା ରୋଜଗାର କରିପାରୁଛନ୍ତି। ଜୟନ୍ତୀଙ୍କ ପୁତ୍ର ବାହାର ରାଜ୍ୟରେ ରହୁଥିବା ବେଳେ ଘରକୁ ଆସିଲେ ସହଯୋଗ କରିଥାନ୍ତି। ସରକାରଙ୍କ ତରଫରୁ ଗୁହାଳ ଘର ଓ ଆର୍ଥିକ ସହାୟତା ମିଳିପାରିଲେ ଅଧିକ ସଂଖ୍ୟାରେ ଛେଳି ଚାଷ କରିବେ ବୋଲି କହିଛନ୍ତି। ଆମେ ସମସ୍ତେ କୃଷି ଉପରେ ନିର୍ଭର ଓ ପଶୁପାଳନ ଉପରେ ନିର୍ଭର, ଆଉ ସରକାର ତରଫରୁ ଆମକୁ କିଛି ମିଳୁନି, ଯେକୌଣସି ମଧ୍ୟ ଆମେ କୌଣସି ପ୍ରକାର ସାହାଯ୍ୟ ପାଉନୁ, ଆମକୁ ସରକାର ତରଫରୁ କିଛି ମିଳୁ। ଆମେ ହେଲୁ ଗରିବ ଶ୍ରେଣୀର ଲୋକ, ଆମେ ଦାଦନ ଖଟିବାକୁ ଯାଉଛୁ, କୃଷି ଓ ପଶୁ ଉପରେ ନିର୍ଭର, ସେଇଥିପାଇଁ ଆମ ସରକାର ଅନୁରୋଧ କରୁଛୁ ଆମକୁ କିଛି ସାହାଯ୍ୟ କରନ୍ତୁ। କ'ଣ ସବୁ ଚାଷ କରୁଛନ୍ତି? ଗାଈ ଚାଷ କରୁଛୁ, ଛେଳି ଚାଷ କରୁଛୁ, ଏଇଥିରୁ ଆମେ ଉପକୃତ ହେବା ପାଇଁ ଚାହୁଁଛୁ, ସରକାର ତରଫରୁ କିଛି ବି ମିଳୁନାହିଁ। ଛେଳି 10 ଗାଈ ଅଛନ୍ତି। କିଏ ସବୁ ପାଳନ କରୁଛି ତାଙ୍କୁ? ମା ସବୁ ଦେଖାଶୁଣା କରୁଛନ୍ତି, ଆମେ ସବୁ ବାହିରେ ରହୁଛୁ। ଅଧିକ ବୟସରେ ସେ ରକ୍ଷଣାବେକ୍ଷଣ କରୁଛନ୍ତି, କ'ଣ କରିବା, ଯେତେବେଳେ ସମସ୍ତଙ୍କର ଆର୍ଥିକ ଅବସ୍ଥା ଯେତେବେଳେ ସଙ୍କଟପୂର୍ଣ୍ଣ ହେଲେ ସମସ୍ତେ ହିଁ କରିବାକୁ ବାଧ୍ୟ ପଡ଼େ। ବର୍ଷକୁ ମିନିମମ 40,000-35,000 ଭିତରେ ଇନକମ୍ ହୁଏ। ପରିବାରର ଗୁଜରାଣ ମେଣ୍ଟାଇବା ପାଇଁ ଘରେ ଛେଳି ଓ ଗାଈ ଚାଷ କରି ସ୍ଥାନୀୟ ଅଞ୍ଚଳରେ ପ୍ରେରଣା ସାଜିଛନ୍ତି ଜୟନ୍ତୀ।